କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। କରୋନା କଟକଣା ଭିତରେ ଆରମ୍ଭ ହେଲା ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳିତ ବର୍ଷ ଜିଲ୍ଲା ବାହାର ସାଧୁ ଓ ଶ୍ରଦ୍ଧାଳୁଙ୍କୁ ମହିମା ଗାଦିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଦି ମନ୍ଦିର ଭିତରକୁ ପ୍ରବେଶ ପାଇଁ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଲାଗି ରହିଥିବା ସୀମା ବିବାଦକୁ ନେଇ ଆଜି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା। କୋଟିଆ ଓ ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କୋଟିଆ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି ତାହା କେବଳ ଲୋକ ଦେଖାଣିଆ ବୋଲି କହିଥିଲେ। ବିବାଦର ସମାଧାନ ଲାଗି ସର୍ବଦଳୀୟ ବୈଠକ ଡକାଯାଉ, ସବୁ ଦଳର ନେତାମାନେ କୋଟିଆ ଯାଇ ସେଠାକାର ଲୋକଙ୍କ ସହ ଆଲୋଚନା କରିବା ସହ ଅଫିସରମାନଙ୍କ ମନୋବଳ ବଢ଼ାନ୍ତୁ ବୋଲି ସେ ଗୃହରେ ଦାବି କରିଥିଲେ। ସେହିପରି ଧାନ ମଣ୍ଡି ଓ ଚାଷୀ ସମସ୍ୟା ନେଇ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ କିଛି ଫଳ ମିଳୁନି ବୋଲି କହିଥିଲେ। ସେହିପରି ଚାଷୀଙ୍କୁ ଦଲାଲ କହିଥିବାରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କ୍ଷମା ମାଗିବାକୁ ନରସିଂହ ମିଶ୍ର ଦାବି କରିଥିଲେ। ଏହାକୁ ନେଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ସହ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ ରଖିଥିଲେ। ହେଲେ ଏହାପରେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ପୁଣି ହଟ୍ଟଗୋଳ ହେବାରୁ ଗୃହକୁ ଅପରାହ୍ନ 4 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ବିଧାନସଭାରେ ଉଠିଲା ଜିଲ୍ଲା ଖଣିଜ ପାଣ୍ଠି ବା DMF ଖର୍ଚ୍ଚ ସମ୍ପର୍କିତ ପ୍ରଶ୍ନ। ବିଭିନ୍ନ ବିଧାୟକଙ୍କ ପ୍ରଶ୍ନ ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜକ ମନ୍ତ୍ରୀ ପଦ୍ମନାମ ବେହେରା। ବିଧାୟକଙ୍କ ଉତ୍ତରରେ ସର୍ବାଧିକ 5ଟି ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠି ଅର୍ଥ ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ାରେ ଜିଲ୍ଲାରେ ଖଣିଜ ପାଣ୍ଠିରୁ ଖର୍ଚ୍ଚ ହୋଇଛି। କେନ୍ଦୁଝର ଜିଲ୍ଲାରେ 3,697 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1,985 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯାଜପୁରରେ 1,616 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1,096 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4,572 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1,128 କୋଟି ଖର୍ଚ୍ଚ ହୋଇଛି। ଅନୁଗୁଳ ଜିଲ୍ଲାରୁ 1,641 କୋଟି ଆଦାୟ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 956 କୋଟି। ସେହିପରି ଝାରସୁଗୁଡ଼ାରେ 1,470 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 823 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଗ ମନ୍ତ୍ରୀ ଶ୍ରୀ ବେହେରା। ଆଜି ଦିନ 11:00 କଂଗ୍ରେସ ଭବନରେ ଜଗତସିଂହପୁର କଂଗ୍ରେସର 2 ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଥିଲା। ପୂର୍ବତନ ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ତାଲା ପକାଇଲେ କଂଗ୍ରେସର ଗୋଟିଏ ଗୋଷ୍ଠୀ। ଏନେଇ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା କଟକଣାକୁ ଦୃଷ୍ଟିରେ ରଖି ମାଟ୍ରିକ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା 20ରୁ 30% ବଢ଼ିବ, ଏନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେହିପରି ଚଳିତ ବର୍ଷ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଭାରତରେ ସାମାଜିକ ଗଣମାଧ୍ୟମ ଓ ଓଟିଟି ପ୍ଲାଟଫର୍ମ ପାଇଁ ନୂଆ ନିୟମ କରିଛି କେନ୍ଦ୍ର ଓ ସୂଚନା ପ୍ରସାରଣ ବିଭାଗ। ଏନେଇ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସମସ୍ୟା ପାଇଁ ଫୋରମ ରହିବା ଉଚିତ। ସୋସିଆଲ ମିଡିଆର ଦୁରୁପଯୋଗକୁ ନେଇ ବ୍ୟାପକ ଆଲୋଚନା ପରେ 2018 ଡିସେମ୍ବର ମାସରେ ସରକାର ଏକ ଡ୍ରାଫ୍ଟ ତିଆରି କରିଥିଲେ। ନୂଆ ଗାଇଡ୍ଲାଇନ୍ ଅନୁସାରେ କୌଣସି ଅଭିଯୋଗ ଆସିଲେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରୁ ସେହି ଅପଜନକ ବିଷୟକୁ ହଟାଇବାକୁ ପଡ଼ିବ। ସେହିପରି 3 ମାସ ମଧ୍ୟରେ ନୂଆ ଆଇନକୁ କାର୍ଯ୍ୟକାରୀ କରାଯିବ। ରବିଶଙ୍କର ପ୍ରସାଦ କହିଛନ୍ତି ଭାରତରେ ହ୍ୱାଟ୍ସଆପ୍ରେ 53 କୋଟି, ଫେସବୁକ୍ରେ 40 କୋଟି ଏବଂ ଟ୍ୱିଟରରେ 1 କୋଟି ବ୍ୟବହାରକାରୀ ରହିଛନ୍ତି। ଭାରତରେ ଏହି କମ୍ପାନୀମାନେ ମାତ୍ରାଧିକ ସୁବିଧା ନେଉଛନ୍ତି, କିନ୍ତୁ ଏହା ଉପରେ ଆଇନ ଆଣିବା ଆବଶ୍ୟକ ରହିଛି। ସାମାଜିକ ଗଣମାଧ୍ୟମର ଅପବ୍ୟବହାରକୁ ରୋକିବାକୁ କଡ଼ା ପଦକ୍ଷେପ ନିଆଯିବ। ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ଅନେକ ଆପଦଜନକ ଫଟୋ ଆସୁଛି, ଯାହା ଶିକ୍ଷିତ ସମାଜରେ ଗ୍ରହଣୀୟ ନୁହେଁ। ଚିନ୍ତା ବଢ଼ାଉଛି ନୂଆ ଷ୍ଟ୍ରେନ୍। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 9,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ କରୋନା ରୋଗୀଙ୍କ ମଧ୍ୟରୁ 190 ଜଣ ୱାସିମ୍ ଜିଲ୍ଲାର ଏକ ସ୍କୁଲର ପିଲା ସାମିଲ ଅଛନ୍ତି। ଏହି ଛାତ୍ରଛାତ୍ରୀମାନେ ଅମରାବତୀର ବିଭିନ୍ନ ଅଞ୍ଚଳରୁ ହଷ୍ଟେଲକୁ ଆସିଥିଲେ। ମାର୍ଚ୍ଚ 1 ତାରିଖରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ଲାଇନ୍ରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନ୍ କାର୍ଡ ବ୍ୟାନ୍କୁ ରଦ୍ଦ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଏଣିକି ଆମେରିକାକୁ ବାହାର ଦେଶର ଲୋକ କାମ କରିବାକୁ ଆସିବା ପାଇଁ ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିପାରିବେ ଓ ଏହାକୁ ତାଙ୍କୁ ପୂର୍ବ ଭଳି ମିଳିପାରିବ। ଆସନ୍ତାକାଲି ଟ୍ରେଡ୍ ୟୁନିୟନ୍ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଦେଶରେ ଥିବା 40,000 ବାଣିଜ୍ୟ ସଂଗଠନ ସମର୍ଥନ ଘୋଷଣା କରିଛନ୍ତି। ଏହା ବାଦ୍ ସର୍ବଭାରତୀୟ ପରିବହନ କଲ୍ୟାଣ ଆସୋସିଏସନ୍ ମଧ୍ୟ ବନ୍ଦରେ ସାମିଲ ହେବେ। ସେମାନେ ସମଗ୍ର ଦେଶରେ ଚକା ଜାମ୍ କରିବେ। ସେହିପରି ଦୋକାନ ବଜାର ମଧ୍ୟ ଖୋଲିବ ନାହିଁ। GST, ବର୍ଦ୍ଧିତ ତୈଳ ଦର ଓ ଇଓଏ ବିଲ୍ ଭଳି ଏକାଧିକ ପ୍ରସଙ୍ଗ ବିରୁଦ୍ଧରେ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ କରିଛି। ଏଥିପାଇଁ ଆସନ୍ତାକାଲି ରାଜ୍ୟରେ ଥିବା 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଭାରତ ବନ୍ଦକୁ କଟକ ନଗର ବ୍ୟବସାୟୀ ମହାସଂଘ ସମର୍ଥନ କରିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି, ନମସ୍କାର।